ନାଇଁ ମଉସା କଥା କଣ କି ମାନେ ଭାଉଜ ମାନଙ୍କର ଯେବେ ଡେଟ୍ ଥାଏ ମୁଁ ତାଙ୍କ ପାଖକୁ ଯାଏ ସେମାନେ ମତେ ଟିକେ ଦିଅନ୍ତି ମୁଁ ତାକୁ ନେଇ ପୁରା ଶଳା ମାରିକି ଥୋପଣା ମାରଷ୍ଟ କରୁ। ଓ ମଉସା ମୁଁ କହୁଛି କଣ ତମେ ବୁଝୁଛ କଣ ମାନେ ଭାଉଜ ମାନଙ୍କର ଯେବେ ଡେଟ୍ ଥାଏ ଆମେ ତାଙ୍କ ପାଖକୁ ଯାଏ ତାଙ୍କେ କିସ୍ତି ଟଙ୍କା ଦିଅନ୍ତି ଆମେ ତାକୁ ନେଇ ବ୍ୟାଙ୍କରେ ଜମା କରୁ। ଓହୋ ଏ ସବୁ ବ୍ୟାଙ୍କରେ ଜମା କରିବା ସାମାନ। ଓହୋ ମଉସା ମୁଁ କହୁଛି କଣ ତମେ ବୁଝୁଛ କଣ ମୁଁ ହେଲି SHG ଗୋଷ୍ଠୀ ମ୍ୟାନେଜର ଇଣ୍ଡିକା ମୁଣ୍ଡା ଆମ ଟଙ୍କା ନେଇ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତି ଯେମିତି ଆଚାର ପାମ୍ପଡ଼ ବଡ଼ି ଚୁଡ଼ା ମୁଢ଼ି ତିଆରି କରି ଟଙ୍କା ଅର୍ଜନ କରନ୍ତି ଆଉ ଘଇତା ଉପରକୁ ମାଇପ ମାନେ ଚଢ଼ନ୍ତି। ଆମ ସରକାରଙ୍କର ଦୃଢ଼ ସଂକଳ୍ପ ବ୍ରଜ ଶପଥ ମାଇକିନା ମାନଙ୍କୁ ଘଇତା ଉପରକୁ ଚଢ଼େଇବୁ। ତାହେଲେ ତମେ ଅଣ୍ଡା ଉପରେ ମାଇକକୁ ଚଢେଇବା ସାର